ମନେ ପଡ଼ିଗଲା ପୁରୁଣା ସ୍ମୃତି। ନିଜର ପ୍ରଥମ ନିର୍ବାଚନ ବିଜୟ ବେଳର ଭିଡ଼ିଓ ସେୟାର କଲେ ମୋଦି। ପୁରୁଣା ସ୍ମୃତିକୁ କଲେ ତାଜା। ଏକ ପୁରୁଣା ଭିଡ଼ିଓ ସେୟାର କରି ନିଜର ପୁରୁଣା ସ୍ମୃତିକୁ ତାଜା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି 2002 ଆଜିର ଦିନରେ ନରେନ୍ଦ୍ର ମୋଦି ରାଜକୋଟରୁ ପ୍ରଥମ ନିର୍ବାଚନରେ ବିଜୟୀ ହୋଇ ଗୁଜୁରାଟ ବିଧାନସଭାରେ ସଦସ୍ୟ ହୋଇଥିଲେ। ଏହି ଅବସରରେ ସୋସିଆଲ ମିଡ଼ିଆ ଏକ୍ସରେ ସେ ତାଙ୍କର ପ୍ରଥମ ନିର୍ବାଚନ ବିଜୟ ବେଳର ଏକ ଭିଡ଼ିଓ ସେୟାର କରିଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ରାଜକୋଟ ମୋ ହୃଦୟରେ ସର୍ବଦା ଏକ ସ୍ୱତନ୍ତ୍ର ସ୍ଥାନରେ ରହିବ। ରାଜକୋଟ ମୋ ହୃଦୟରେ ସର୍ବଦା ଏକ ସ୍ୱତନ୍ତ୍ର ସ୍ଥାନ ପାଇବ। ଏହି ସହରର ଲୋକମାନେ ହିଁ ମୋତେ ବିଶ୍ୱାସ କରୁଥିଲେ ଏବଂ ମୋତେ ମୋର ପ୍ରଥମ ନିର୍ବାଚନରେ ବିଜୟ ଦେଇଥିଲେ। ସେବେଠାରୁ ମୁଁ ସର୍ବଦା ଲୋକମାନଙ୍କୁ ଭଲ ପାଉଥିବି। ମୁଁ ସର୍ବଦା ଜନତାଙ୍କ ଆଶା ଆକାଂକ୍ଷା ପୂର୍ଣ୍ଣ କରିବାକୁ କାମ କରିଛି। ସେ ଏହା ମଧ୍ୟ କହିଛନ୍ତି, ଏହା ଏକ ଆନନ୍ଦଦାୟକ ଘଟଣା ଯେ ସେ 2 ଦିନ ଏବେ ଗୁଜୁରାଟରେ ଅଛନ୍ତି। ଏହି ସମୟରେ ତାଙ୍କର ରାଜକୋଟରେ ମଧ୍ୟ ଏକ କାର୍ଯ୍ୟକ୍ରମ ହେବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏଠାରୁ ଦେଶ ପାଇଁ 5ଟି ଏମ୍ସ ଲୋକାର୍ପଣ କରାଯିବ। 2002 ମସିହା ଫେବୃଆରୀ 24 ତାରିଖରେ ମୋଦି ପ୍ରଥମ ଥର ବିଧାୟକ ଭାବେ ଗୁଜୁରାଟ ବିଧାନସଭାରେ ପାଦ ରଖିଥିଲେ। 2002ରେ ରାଜକୋଟ 2 ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ଉପନିର୍ବାଚନରେ 14,728 ଖଣ୍ଡ ଭୋଟ ବ୍ୟବଧାନରେ ସେ ବିଜୟୀ ହୋଇଥିଲେ। ଏହା ମୋଦିଙ୍କ ରାଜନୈତିକ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ଥିଲା। ନିର୍ବାଚନ ପୂର୍ବରୁ ହିଁ ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ହୋଇସାରିଥିଲେ। ତେବେ ଅକ୍ଟୋବର 2001ରେ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ ଏବଂ ଏହି ପଦରେ ରହିବାକୁ ତାଙ୍କୁ 6 ମାସ ମଧ୍ୟରେ ବିଧାନସଭା ସଦସ୍ୟ ହେବା ଆବଶ୍ୟକ ଥିଲା। ରାଜକୋଟରେ ଅନୁଷ୍ଠିତ ଉପନିର୍ବାଚନରେ ସେ ଏହି ବିଜୟ ହାସଲ କରିଥିଲେ।